ଆମେ ଏଥର ଛାଡ଼ିବାନି, ହଁ ଆମେ ଛାଡ଼ିବାନି ଏଥରକା। ଆମେ ବହୁତ ଅପେକ୍ଷା କଲୁ, ବହୁତ କଥାବାର୍ତ୍ତା କଲୁ, ବହୁତ ଆଲୋଚନା କଲୁ, ବହୁତ ଶାସ୍ତ୍ର କଥା ତାଙ୍କୁ ବୁଝେଇଲୁ। ତାଙ୍କର ଯେଉଁ ଆପତ୍ତି ସମଗ୍ର ବିଶ୍ୱରେ, ହ୍ୟୁଷ୍ଟନ୍ବାସୀମାନେ ବି ତାକୁ ଆପତ୍ତି କରୁଛନ୍ତି, ହ୍ୟୁଷ୍ଟନ୍କୁ କହୁଛନ୍ତି, ଇସ୍କନ୍ ସଂସ୍ଥାରେ ବି ଯେମିତି ଇସ୍କନ୍ ବ୍ୟୁରୋ ଆମ ସାଙ୍ଗରେ ଅଛନ୍ତି ସେମାନେ ବି ତାଙ୍କୁ କହୁଛନ୍ତି। ତେଣୁ ୟା ଭିତରେ ବହୁତ ଚର୍ଚ୍ଚା ବିତର୍କ ଚାଲିଛି, ଆଉ ଆମକୁ ଦେଖିବାକୁ ହେବ 9 ତାରିଖରେ କ'ଣ ହେଉଛି। କିନ୍ତୁ ବର୍ତ୍ତମାନର ସୂଚନା ହେଉଛି ରଥଯାତ୍ରା ପାଇଁ ସମଗ୍ର ପ୍ରସ୍ତୁତି ସେମାନେ ଚଲେଇଛନ୍ତି, କୌଣସି ରଥଯାତ୍ରା ବନ୍ଦ କରିବାର ସୂଚନା ଅବିକା ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏଇଟା ପ୍ରତି ବଡ଼ ଦୁଃଖର କଥା। ହେଲେ ଆଜି ହେଉଛି 5 ତାରିଖ, 9 ତାରିଖର ହ୍ୟୁଷ୍ଟନ୍ରେ କ'ଣ ହେଉଛି ଆମେ ଦେଖିବା। କଥା ହେଉଛି ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ମୁଖ୍ୟ ସଂସ୍ଥା, ପରିଚାଳନା ସଂସ୍ଥା, ଗଭର୍ଣ୍ଣିଂ ବଡି କମିଶନ ନିଷ୍ପତ୍ତି ନେଇନାହାନ୍ତି, ଏମାନେ ବୋଧେ ମାନି ନପାରନ୍ତି। ଅବିକା କେବଳ ହ୍ୟୁଷ୍ଟନ୍ର କଥା ନୁହଁ, ନାଇଜେରିଆରେ ବର୍ତ୍ତମାନ 23 ତାରିଖରେ ହେବ ବୋଲି ସେମାନେ ଘୋଷଣା କରିଛନ୍ତି। ହଁ, ଆଉ ତାପରେ ବର୍ଷଯାକ ଯେମିତି ତାଙ୍କର ବିଭିନ୍ନ ଦେଶରେ ହେଉଛି ରଥଯାତ୍ରା, ସେମିତି ସେମାନେ କରି ଚାଲିବେ। ତେଣୁ ଏଇଟା କେବଳ ହ୍ୟୁଷ୍ଟନ୍ ନୁହଁ, ଆମକୁ ଦରକାର ଭାରତ ଭିତରେ, ଭାରତ ବାହାରେ ମହାପ୍ରଭୁଙ୍କର ଯାନିଯାତ୍ରା, ଅତି ପବିତ୍ର ଯାନିଯାତ୍ରା ଆମର ପରମ୍ପରା ଏବଂ ଶାସ୍ତ୍ର ଅନୁସାରେ ପାଳିତ ହେଉ ସମଗ୍ର ବିଶ୍ୱରେ। ତେଣୁ ଏଥିପାଇଁ ଆମେ ତ ଯୋଗାଯୋଗ ରଖିଛୁ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ ମୁଖ୍ୟ ସନ୍ତମାନଙ୍କ ସହିତ, ଅବିକା ବି ଯୋଗାଯୋଗ ଚାଲିଛି। ଏବଂ ଯାହା ସୂଚନା ଆସୁଛି, ମାର୍ଚ୍ଚ ମାସରେ ଗଭର୍ଣ୍ଣିଂ ବଡି କମିଶନର ତାଙ୍କର ବୋଧେ ବାର୍ଷିକ ସଭା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସଭା ହୁଏ, ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ ମାୟପୁରରେ। ଆଉ ଏଇ ପ୍ରସଙ୍ଗଟି ସେ ଆଲୋଚନାରେ ପଡ଼ିବ। ତେଣୁ ଆମର ତ ସବୁ ନିବେଦନ ରହୁଛି, ଆଉ ପୁଣି ଆମେ ତାଙ୍କୁ ଲେଖିକି ଦେବା, ଭକ୍ତମାନଙ୍କ ଭାବନା ସେମାନେ ଶୁଣିବେ। ଆଉ ଆମେ ଆଶା କରୁ ଯେ ଗଭର୍ଣ୍ଣିଂ ବଡି କମିଶନ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନେବେ, ଯେମିତି ଇସ୍କନ୍ ବ୍ୟୁରୋ ନିଷ୍ପତ୍ତି ନେଇଛନ୍ତି ଭାରତ ପାଇଁ, ସେମିତି ଗଭର୍ଣ୍ଣିଂ ବଡି କମିଶନ ସମଗ୍ର ବିଶ୍ୱ ପାଇଁ ସେଇଭଳିଆ ଗୋଟେ ନିଷ୍ପତ୍ତି ନେବେ, ଯାହାଦ୍ୱାରା ମହାପ୍ରଭୁଙ୍କର ମହାନ ପରମ୍ପରା ଅଖଣ୍ଡ ଭାବରେ ସମଗ୍ର ବିଶ୍ୱରେ, ସମଗ୍ର ରାଜ୍ୟରେ ପାଳିତ ହୋଇପାରିବ। ଏଇଟା ନିହାତି ଦରକାର ହେଉଛି, ଆଉ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ମୁଁ ବହୁତ ଧନ୍ୟବାଦ କରୁଛି ଆମ ମିଡ଼ିଆ ଭାଇମାନଙ୍କୁ, ଯେମିତି ଆମେ ସୂଚନା ଦେଲୁ ହ୍ୟୁଷ୍ଟନ୍ରେ ଏମିତି ହେଉଛି ବୋଲି, ସାଙ୍ଗେ ସାଙ୍ଗେ ସେମାନେ ଲୋକଲୋଚନକୁ ଆଣିଲେ ଏବଂ ଭକ୍ତମାନଙ୍କର ଭାବନାକୁ ପ୍ରଚାର କଲେ। ଭକ୍ତମାନଙ୍କର ଭାବନା ଜାଣିଲେ ହୁଏତ ଇସ୍କନ୍ର ଯେଉଁ ମୁଖ୍ୟ ମୁଖ୍ୟ ସନ୍ତମାନେ ଅଛନ୍ତି ସେମାନେ ଏହାର ପରିବର୍ତ୍ତନ କରିବେ, ଏହା ମୋର ଆଶା। ଆମେ ବି ଆମ ସ୍ତରରେ ପୁରା ଆଲୋଚନା ଚଲେଇଛୁ, ଆଉ ଆମର କେବଳ ନିବେଦନ ହେଉଛି ଯେ ଆମେ ଇଏ ଗୋଟେ ଧାର୍ମିକ ପ୍ରସଙ୍ଗ, ଏଇଥିରେ ଯାହା ଆମେ କରିବା ଧାର୍ମିକ ଭାବନା ଆଉ ଆଇନଗତ ଭାବନା ଆଉ ବ୍ୟବସ୍ଥାକୁ ନେଇକି ଆମେ କରିବା। କୌଣସି ଅନ୍ଲଫୁଲ୍ ବା କୌଣସି ଭାଏଲେଣ୍ଟ ହାର୍ସ ଆକ୍ସନ୍ ଆମେ ନେବା ନାହିଁ। କାରଣ ଦେଖନ୍ତୁ, ବର୍ଷ ବର୍ଷ ଧରି ଆଲୋଚନା କରିକି ଇସ୍କନ୍ ବ୍ୟୁରୋ ଆମ କଥା ମାନିଲା, ସେହିଭଳିଆ ଆମେ ଆଶା କରିବା ଯେ ଅବିକା ଯେଉଁ ଆମର ସମସ୍ତଙ୍କର ଭାବନା ଆଗକୁ ଆସିଛି, କେବଳ ଓଡ଼ିଶା ନୁହଁ ସମଗ୍ର ପୃଥିବୀରେ, GBC ଗଭର୍ଣ୍ଣିଂ ବଡି କମିଶନ ତାକୁ ବିଚାରକୁ ନେଇ ତାଙ୍କର ଦୃଷ୍ଟିକୁ ପରିବର୍ତ୍ତନ କରିବେ। ଆମେ ଷ୍ଟେଜ୍ ବାଇ ଷ୍ଟେଜ୍ ଯିବା, ଯାହା ମୁଁ କହିଲି ଇଏ ଗୋଟେ ଧର୍ମର ପ୍ରସଙ୍ଗ, ଧର୍ମର ବ୍ୟବସ୍ଥାରେ ଆମେ ଆସିଛେ, ଆଉ ଇସ୍କନ୍ ସାଙ୍ଗରେ ଯେଉଁ ଆଲୋଚନା ଚାଲିଛି ଗୋଟେ ଏମିକେବୁଲି, ସେମାନେ ଯେମିତି ମାନିଯିବେ ଆମ କଥା, କାରଣ ଏଇଟା ଯୁକ୍ତିଯୁକ୍ତ କଥା। ଆଉ ସେମାନେ ଯଦି ଧର୍ମ ପାଳନ କରୁଛନ୍ତି ତାହେଲେ ୟାକୁ କାହିଁ ପାଳନ କରିବେ ନାହିଁ, ଆମେ ତ କୌଣସି ଅଧର୍ମ କଥା କହୁନାହୁଁ। ସେମାନେ ବି ଶାସ୍ତ୍ରକୁ ମାନନ୍ତି, ସେମାନେ ବି ମହର୍ଷି ବେଦବ୍ୟାସଙ୍କର ପଥରେ ଚାଲୁଛନ୍ତି, ତେଣୁ ଆମର ବିଶ୍ୱାସ ଯେ ସେମାନେ ମାନିବେ। ଯଦି ସେମାନେ ମାନିଯିବେ ସେଇଟା ହେଉଛି ସବୁଠୁ ସରଳ ଆଉ ସବୁଠୁ ଶୀଘ୍ର ସମାଧାନ। କୋର୍ଟ କଚେରୀ ଗଲେ ସେ ଚାଲିବ ବର୍ଷ ବର୍ଷ ଧରି, ତେଣୁ ସେଇଟା ରହିବ ଲାଷ୍ଟ, ଆପଣ ଯାହା କହିଲେ ସେଇଟା ହେବ ଲାଷ୍ଟ ରିସର୍ଟ। ଧରନ୍ତୁ GBC ମାନିଲେ ନାହିଁ, ସେମାନେ କହିଲେ ନା ଆମର ତ ଗୁରୁ କହିଛନ୍ତି ଏମିତି କରିବାକୁ ଆମେ କରିବୁ, ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ହୁଏ ହେଇଥାଉ ପୁରୀରେ ଯାହା ହେଉଛି, ତେଣୁ ସେଇଟାକୁ ଆମକୁ ଚିନ୍ତା କରିବାକୁ ହେବ, କିନ୍ତୁ ଏଥରକ ଆମେ ଆଉ ଛାଡ଼ିବା ନାହିଁ,
इनफ इज इनफ।